ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପକ୍ଷରୁ ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପରିସରରେ ଉମେଶ ଚନ୍ଦ୍ର ଚେନେରାଙ୍କର ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଛି ବୈଠକରେ ଆଲୋଚନାର ବିଷୟବସ୍ତୁ ଥିଲା ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତିର ତତ୍ତ୍ୱ ଉକ୍ତ ବିଷୟରେ ପ୍ରବନ୍ଧ ଉପସ୍ଥାପନା କରିଥିଲେ ଅଧ୍ୟାପିକା ବାସନ୍ତୀ ଦେବୀ ନୃସିଂହଚରଣ ସାହୁ ଏବଂ ନାରାୟଣାନନ୍ଦ ଭଗବାନଙ୍କ ହାତ ନାହିଁ କି ଗୋଡ଼ ନାହିଁ ସେ ସବୁ କାମ କରିପାରୁଛନ୍ତି କେମିତି ଜ୍ଞାନ ମିଶ୍ର ଉପାସକମାନେ ଜଗନ୍ନାଥଙ୍କୁ ଶୂନ୍ୟ ପୁରୁଷ ବୋଲି କହିଛନ୍ତି ଶ୍ରୀଜଗନ୍ନାଥଙ୍କର ବାର୍ତ୍ତୁଲାକାର ନେତ୍ର ଯୁଗଳ ଅର ସ୍ୱରୂପ ମୂଳ ସାଧନାରୁ ଆରମ୍ଭ ହୁଏ ବୋଲି ବିଶ୍ୱାସ କରାଯାଏ ବୋଲି ବୈଠକରେ ଆଲୋଚନା କରାଯାଇଥିଲା ଉକ୍ତ ଆଲୋଚନାଚକ୍ରରେ ସୁନୀଲ ରଥ ନରେଶ ଦାସ ଅନାମ ସାହୁ ବାବାଶଙ୍କର ଦାସ ପ୍ରଭୁଦତ୍ତ ମିଶ୍ର ନବକିଶୋର ରଥ ନକୁଳଚରଣ ସାହୁ ଆଦିନାରାୟଣ ମହାରଣା ସୁନୀଲ କୁମାର ମିଶ୍ର ରଞ୍ଜିତା ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ